ଅସମତଳ ଖାଲଡିପ ଭରା ପଡ଼ିଆରେ କଠିନ ଅଭ୍ୟାସ କରୁଥିବା ଏ ଝିଅ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଅଁଳା ଗାଁର ପ୍ରସନ୍ନ ସେଠୀଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ। ଜ୍ୟୋତ୍ସ୍ନାଙ୍କ ପରିବାରକୁ ଏବେ ଫେରିଛି ଖୁସି। ପରିବାର ସହିତ ଯୋଗ ଦେଇଛନ୍ତି ପଡ଼ୋଶୀ, ପରସ୍ପରକୁ ମିଠା ଖୁଆଇ ଜଣାଉଛନ୍ତି ଶୁଭକାମନା। ସମସ୍ତଙ୍କ ଆଖିରେ ଆଖିଏ ଲେଖାଏଁ ଖୁସି ଆଉ ଆନନ୍ଦର ଆଲୋକ। ମା, ଭାଇ ଆଉ ସମ୍ପର୍କୀୟଙ୍କ ସହିତ ଏକାଠି ହେଉଛନ୍ତି ପୁରା ପରିବାର। ଜ୍ୟୋତ୍ସ୍ନାଙ୍କ ବାପା ଜଣେ ଗାଡ଼ି ଚାଳକ, ଘରଠାରୁ ଦୂରରେ ଥିବା ଯୋଗୁଁ ସେ ଏଠି ଏବେ ନାହାନ୍ତି। ଭାରତୀୟ ସେନାରେ ଏବେ ନିଯୁକ୍ତି ପାଇଛନ୍ତି ଜ୍ୟୋତ୍ସ୍ନା। ନିଆଳି ବ୍ଲକର ପ୍ରଥମ ଝିଅ ଭାବେ ସେ ଆଇଟିବିପିରେ ଯୋଗ ଦେବାକୁ ଯାଉଥିବାରୁ ଏଭଳି ଖୁସି ହେଉଛନ୍ତି ସମସ୍ତେ। ତାଙ୍କ ମା ରୀନା ସେଠୀ କହିଛନ୍ତି, ଆଗରୁ ଏହି ପରିବାର ବହୁତ ଦୁଃଖ କଷ୍ଟ ସହିଛି। ନିଜେ ନ ଖାଇ ଆମେ ଆମ ପିଲାଙ୍କୁ ଆହାର ଦେଇ କିଭଳି ସେମାନେ ମଣିଷ ହେବେ, ଦୁନିଆରେ ବାଟ ଚାଲିବେ, ସେ ସ୍ୱପ୍ନ ଦେଖିଆସିଛୁ ଓ ଏବେ କଠିନ ପରିଶ୍ରମ କରି ଝିଅ ସଫଳତା ଆଣି ଆସିଥିବାରୁ ଆମେ ଏବେ ବହୁତ ଖୁସି ଆଉ ଗର୍ବିତ। ନିଆଳି ବ୍ଲକର ଏହି ଝିଅ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବା ସହ ଏବେ ଏହି ପରିବାରର ଦୁଃଖ ଦୂର ହୋଇଛି ବୋଲି କହିଛନ୍ତି ଜଣେ ଗ୍ରାମବାସୀ। ସେତେବେଳେ ଦୁଃଖ ତ କହିଲେ ନା ସାରେ, ଆଉ ସେତେବେଳେ କମ୍ ରୋଜଗାର ଥିଲା, ଆଉ ପିଲାମାନେ ଦିନେ ଖାଇଲେ ଦିନେ ଆମେ ଖାଉକୁ ନ ଖାଉ ପିଲାମାନଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କୁ ପାଠଶାଠ ପଢ଼େଇକି ତାଙ୍କୁ ମଣିଷ କରୁଛୁ। ଆଉ ଦୁନିଆରେ କେମିତି ସିଏ ବାଟ ଚାଲିବେ, ତାଙ୍କ ଭବିଷ୍ୟତ ସିଏ ଦେଖିପାରିବେ, ସେଥିଲାଗି ଆମେ କଷ୍ଟ ଦୁଃଖ କରିକି ତାଙ୍କୁ ଚଳାଉ। ବହୁତ ଖୁସି ଲାଗୁଛି ସେ ଦେଶ ପାଇଁ ଆଉ ମା ମାଟି ପାଇଁ କିଛି କରନ୍ତୁ। ଆଉ ଆମକୁ ବହୁତ ଖୁସି ଆଉ ଆମେ ବହୁତ ଗର୍ବିତ। ଆଉ ନିଆଳି ବ୍ଲକରେ ସେ ପ୍ରଥମ ପାଇଲା, ତେଣୁ ସେ ବି ବହୁତ ଅଭାବ ଅନାଟନ ପରିବାରର ଝିଅ। ସେ ଝିଅଟି ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ସେ ତା'ର ପାଇଛି ଆଉ ବହୁତ ଆମକୁ ବହୁତ ଗର୍ବିତ ଲାଗୁଛି। ଗାଁ ପରିବେଶରେ ଅଭ୍ୟାସ ପାଇଁ ଆବଶ୍ୟକୀୟ ସୁବିଧା ନଥିବାରୁ କେବେ ଗାଁର ଅସମତଳ ପଡ଼ିଆ ତ କେବେ ନିଆଳି ଷ୍ଟାଡିୟମକୁ ଯାଇ ଦୌଡ଼କୁଦ, ବ୍ୟାୟାମ ଓ କଠିନ ଶାରୀରିକ ଅଭ୍ୟାସମାନ କରିଥାନ୍ତି ଜ୍ୟୋତ୍ସ୍ନା। ସେଥିପାଇଁ ଭୋର 4ଟାରୁ ଆରମ୍ଭ ହୁଏ ତାଙ୍କର ସକାଳ। 2 ଘଣ୍ଟା ଯାଏଁ ଜାରିରେ ଶାରୀରିକ ଅଧ୍ୟବସାୟ, ବ୍ୟାୟାମରେ ସାଥ ଦିଅନ୍ତି ବଡ଼ ଭାଇ ଓ ସାଙ୍ଗସାଥି। ଘରକୁ ଫେରିଲେ ପାଠପଢ଼ାରେ ମଧ୍ୟ ଦେଇଥାନ୍ତି ସମାନ ଗୁରୁତ୍ୱ। ନିଆଳି ମାଟିର ପୁଅ ମନୋଜ ନାୟକ ପୁଲୱାମାରେ ଶହୀଦ ହେବା ତାଙ୍କୁ ଏଭଳି ବୃତ୍ତି ବାଛିନେବାକୁ ପ୍ରେରିତ କରିଥିବା ସେ କହିଛନ୍ତି। ଏହାର ଶ୍ରେୟ ସେ ନିଜର ବାପା ମା ବଡ଼ ଭାଇଙ୍କୁ ଦେବାବେଳେ ଆବେଗିକ ହୋଇଯାଇଥିଲେ ଜ୍ୟୋତ୍ସ୍ନା। ସଫଳତାର ଶ୍ରେୟ ମୋ ଫ୍ୟାମିଲିକି, ଆଉ ଅଧିକ ବାପା ବହୁତ କଷ୍ଟ କରିକି ଆମକୁ ଏତେ ବଡ଼ କରିଛନ୍ତି, ମାଆ ବି ବହୁତ ସାହାଯ୍ୟ କରିଛନ୍ତି, ତ ତାପରେ ବି ଅଧିକ ମୋ ବଡ଼ ଭାଇ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛି, ତ ବହୁତ ମାନେ ଯେଉଁଠି ରହିଯାଇଛି ତ ସିଏ ମୋତେ ସେଠି ଆଗକୁ ନେଇଛି, ତ ବହୁତ ମୋ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ହେଲାନି ବୋଲି କେବେ ପଛଘୁଞ୍ଚା ଦେବନି, ଆଗକୁ ଚେଷ୍ଟା କରିଚାଲ, ଦିନେ ନା ଦିନେ କଷ୍ଟ କରିଛ ମାନେ ସଫଳତା ଯାହା ହେଲେ ବି ମିଳିବ। ଅଭାବ ଆଉ ଅସୁବିଧା ନିଜର ପ୍ରତିଭା ଆଗରେ କେବେ ମଧ୍ୟ ପ୍ରତିବନ୍ଧକ ସାଜି ନାହିଁ, ଲୋଡ଼ା କେବଳ ଟିକିଏ ପ୍ରଚେଷ୍ଟା, ଆଉ ଯାହାକୁ ସତ କରି ଦେଖାଇଛନ୍ତି ନିଆଳିର ଜ୍ୟୋତ୍ସ୍ନାରାଣୀ ସେଠୀ। କଟକ ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।